ଝିଅ ବିଦା ହବ ଏ କଣ ଛୋଟିଆ କଥା ହେଇଛି ନା କଣ? ପ୍ରଥମେ ବାପାଙ୍କ ଆଡୁ ଯିବା। ତତେ କେମିତି ବୁଝେଇବି କହଲ ଝିଅ, ତୁ ଝିଅ ଥିଲୁ, ତୁ ଥିଲୁ ମୋ ପୁଅ, ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜଜେମା, ତୁ ଥିଲୁ ଏ ଗାଁର ହସ ତୁଲେଇ, କାଲି କାନ୍ଦିବେ ଗଛଲତା ତତେ ନ ପାଇ। ଭାଇ ସରିନି, ୟାପରେ ମୋ ଆଡ଼କୁ ଯିବା। ତୁ ଥିଲୁ ମୋର मोरा नहीं यार